ବୁଝିଲେ ନା? ସେ ପିଲା ପିଲା ରାଜି ହେବେ, କିଛି ଅସୁବିଧା ନାହିଁ। ପିଲା ରାଜି ହେବେ, ପିଲା ଆପଣ ଜେନ୍ୟୁନ୍ ଚେଷ୍ଟା କରନ୍ତୁ, ଜେନ୍ୟୁନ୍ କରିବାକୁ। ଆପଣ ଗୋଟେ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ କୁ ଲୁଚେଇବାକୁ ଚେଷ୍ଟା କରିବେ, ତା ପାଇଁ 10ଟା ଲୁଚେଇବାକୁ ପଡିବ ଜିନିଷ। ନାଇଁ ମୁଁ ତ ଚାହୁଁନି କାହିଁ ଲୁଚେଇବା ପାଇଁ, କାହିଁକିନା ମୁଁ ସବୁଦିନ ପ୍ରୁଫ୍ ରେ ଚାହୁଁଛି। କାରଣ ମୁଁ ନିଜେ ଗୋଟେ ରୁଚି ମସଲାର ଗୋଟେ ଏମ୍ପ୍ଲୟ ମାନେ ଥିଲି, କାମ କରୁଥିଲି। ମାନେ ତାଙ୍କର ସିଷ୍ଟମ ମାନେ ବହୁତ ପ୍ରକାର ସିଷ୍ଟମ ସେ କରିଛନ୍ତି। ମାନେ ଯିଏ ଏଠି ଏଣ୍ଟ୍ରି ହଉଛି ତାଙ୍କ ଫଟୋଟା ସେଠି ଆଗେ ଉଠା ହବ, ପ୍ରେଜେଣ୍ଟ ବୋଲି ସେ ଜାଣେ। ନାଇଁ ସେ ତ ବଡ କମ୍ପାନୀ, ତାଙ୍କର ଏବେ ସବୁ ଆସିଗଲାଣି ଡିଜିଟାଲ ସିଗ୍ନେଚର। ବହୁତ ଆପଣ ଫିଙ୍ଗର ମାଇଲେ ଆପଣଙ୍କର ଓକେ କରିବ, ଗେଟ୍ ଖୋଲିବ, ସେ ବହୁତ ଆସିଗଲାଣି ଏବେ। ଟେକ୍ନୋଲୋଜି ବହୁତ ବଢିଗଲାଣି। କିନ୍ତୁ ଆପଣ ଜେନ୍ୟୁନ୍ କରନ୍ତୁ, କିଛି ନାହିଁ। ଜେନ୍ୟୁନ୍ କଲେ ଆପଣ ଦେଖନ୍ତୁ, ଆପଣ ବିଜନେସ ଟା କରୁଛନ୍ତି, ଆପଣ 10 ବର୍ଷ ନୁହେଁ, ଆପଣ 50 ବର୍ଷ ପାଇଁ କରୁଛନ୍ତି, ଆପଣ ପିଲାମାନଙ୍କ ପାଇଁ ବି ବିଜନେସ କରୁଛନ୍ତି। ତେଣୁ ଯେତେବେଳେ ଫ୍ୟୁଚର ପାଇଁ, ଯେହେତୁ ପିଲାମାନଙ୍କ ପାଇଁ କରୁଛନ୍ତି, ସଂସ୍ଥାଟା ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ସେମିତି ଯିଏ ଠକିବାକୁ 2 ବର୍ଷ 3 ବର୍ଷ ପାଇଁ କଲା, ଠକିଦେଲା, ସରକାରକୁ ଠକି ଦେଇକି କିଛି ଟ୍ୟାକ୍ସ ଚୋରି କଲା, ସେଗୁରା ଠିକ ନୁହେଁ। ଜେନ୍ୟୁନ୍ କରନ୍ତୁ, ବିଜନେସ କରନ୍ତୁ, ସରକାର ତ ବହୁତ ହେଲ୍ପ କରୁଛି ବି, କିଛି ଅସୁବିଧା ନାହିଁ। ଚେଷ୍ଟା କରନ୍ତୁ ଜେନ୍ୟୁନ୍ କରିବାକୁ, ପିଲାଙ୍କୁ ବୁଝାନ୍ତୁ, ଆଉ ପିଲାମାନେ ବି ଖୁସି ହେବେ। ଯେହେତୁ ମାଲିକ ଦିଦି ତାଙ୍କ ପାଇଁ ଚାହୁଁଛି, ଭଲ ଚାହୁଁଛି, ତେଣୁ ପିଲାମାନେ, କାରଣ ESI ଯୋଉ ମେଡିକାଲ ଫ୍ୟାସିଲିଟି ଟା ସେ ପିଲାମାନେ ପାଇବେ, ତାଙ୍କୁ ଫ୍ରିରେ ସବୁ ESI ମେଡିକାଲ ଅଛି, ସେଠି ସେମାନେ ପାଇବେ ଫ୍ରିରେ। ନାଇଁ ସାର୍, ଏଟା ମୁଁ କରିବି, ଆଉ ମତେ ଟିକେ ହେଲ୍ପ କରିବେ ଏଟା। କାହିଁକିନା ମୋର ପିଲା ବଢିବାର ଅଛନ୍ତି, 40-50 ପିଲା। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଇଦେବି, ଆପଣ ତାଙ୍କ ପାଖରେ ଏଇଗୁରା କରିଦେବେ। ସେ କଟକରେ, ସେ ଓଡିଶା ସାରା କରୁଛନ୍ତି ଏଇ କାମ କରୁଛନ୍ତି। ତାଙ୍କ ପାଖରେ ସେ ବର୍ଷକୁ ରିନ୍ୟୁଆଲ ବି କରିବେ, ତାଙ୍କ ଦାୟିତ୍ୱ ସବୁ। ସେ ଗୋଟେ ଫିସ୍ ନିଅନ୍ତି କିଛିଟା, ଆଉ ସେ ଏଇଥିରେ ମାଷ୍ଟର ପୁରା। ତାପରେ ଆଉ ଗୋଟେ ISO ସାର୍ଟିଫିକେଟ କରିଦେବେ ଦିଦି, ଆହୁରି ଆପଣ ବ୍ରାଣ୍ଡ ର ନାଁ ଟା ବଢିଯିବ। ସେଟା 3000 ଟଙ୍କା ଗୋଟେ ପଡୁଛି, ISO ସାର୍ଟିଫିକେଟ 3-4 ହଜାର ଟଙ୍କା। ମାନେ ଆପଣଙ୍କର ଫାର୍ମ ର ପ୍ରଡକ୍ସନ ସାର୍ଟିଫିକେଟ ଭଲ ଇଏ ହେଇଯିବ। ଆଉ ଆପଣ ଯଦି ଆସୋସିଏସନ ଯୋଉ ସବୁ ଓଡିଶା ୟଙ୍ଗ ଏଣ୍ଟରପ୍ରେନ୍ୟୁର ଆସୋସିଏସନ ସବୁ ଅଛି, ତାଙ୍କ ସାଙ୍ଗରେ ଗୋଟେ ମେମ୍ବର ହେଇଯିବେ। ତାଙ୍କର ମେମ୍ବର ହେଇଗଲେ କଣ କି, ଆପଣ ଯେତେବେଳେ ଯାହା ପ୍ରୋବ୍ଲେମ ହେଲେ ସେମାନେ ବାହାରିବେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢିବେ ସେମାନେ। ଆପଣ ଯଦି ଜେନ୍ୟୁନ୍ ଥିବେ, ଆପଣ ପାଇଁ ସେମାନେ ଲଢିବେ। ଆପଣ ପାଇଁ, ଆପଣ ଧର କୋଉଠି ପଇସା କିଏ ମାରିଲେ ଇଏ କଲା, ସେମାନେ ଚିଠି ଲେଖିବେ, ତାଠୁ ପଇସା ଇଏ କରିବେ। ଆସୋସିଏସନରେ ଗୋଟେ ମେମ୍ବର ହେଇଯିବାଟା ଭଲ। ମୁଁ ଦେଇଦେବି, ଗୋଟେ ନମ୍ବର ଦେଇଦେବି। ତାର କଟକ ହେଡ ଅଫିସ ଅଛି, ତାର ଓଡିଶା ସାରା ବ୍ରାଞ୍ଚ ଅଛି। ନା ମୁଁ ଏଇ ବିଷୟରେ ତ ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣୁଛି, ବିଜନେସ ବାଲାଙ୍କର ବି ଗୋଟେ ସଂଘ ଅଛି ବୋଲି। ନାଇଁ ସେଇଟା ବହୁତ, 3ଟା ଅଛି ଓଡିଶାରେ, 3ଟା ଅଛି। ଆପଣଙ୍କୁ ମୁଁ ଗୋଟେ ଭଲ ସଂସ୍ଥା କହିବି, ସେଇଟା ବହୁତ 50 ବର୍ଷର ପୁରୁଣା ଇଏ। ଏବେ ଏଇ ବର୍ଷ ଗୋଲ୍ଡେନ ଜୁବଲି ହବ ତାଙ୍କର, ରାଷ୍ଟ୍ରପତି ଆଣିବାକୁ ଚେଷ୍ଟା କରୁଛନ୍ତି। ମୁଁ ବି ତା ଦେହରେ ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ଅଛି। ଆଜି ବି ମିଟିଂ ଥିଲା, ସେଇଠୁ ଫେରିଲୁ। ଆମର ଯେ ଏକ୍ଜିକ୍ୟୁଟିଭ ମେମ୍ବର ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରତି ମାସରେ ହୁଏ ମିଟିଂ। ଆଉ ଆପଣଙ୍କର ଆନୁଆଲ ମିଟିଂ ଯେତେବେଳେ ହେବ, ଆପଣଙ୍କୁ ଆସିବାକୁ ପଡିବ। ଯେତେବେଳେ ବର୍ଷକୁ ଥରେ ହୁଏ, ଆପଣ ଇଲେକ୍ସନ ହୁଏ, ଇଲେକ୍ସନ ରେ ଧର ଇଲେକ୍ସନରେ ଯିଏ କଣ୍ଟେଷ୍ଟ ହେଲା ତ ଆପଣଙ୍କୁ ଭୋଟ ଦେବାକୁ ପଡିବ। ଯଦି ଅନକଣ୍ଟେଷ୍ଟ ହେଇଗଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେରିକା, ଆପଣଙ୍କୁ ଆଉ ଭୋଟ ଦେବାକୁ ପଡିବନି। ସେଇଟା ଆପଣ ଏନେ ଆପଣ ଖାଲି ମେମ୍ବର ହେଇଯାଆନ୍ତୁ। ବର୍ଷିକା ସେଇଟା 2000 ନା 3000 ଟଙ୍କା ନଉଛନ୍ତି। ତାପରେ ଫ୍ୟୁଚର ଲାଇଫ ମେମ୍ବର ହେଇଯିବେ। ଲାଇଫ ମେମ୍ବର ହେଇଗଲେ, ଲାଇଫ ମେମ୍ବର ହଉଛି 30,000 ଟଙ୍କା। ଲାଇଫ ମେମ୍ବର ହେଇଗଲେ ସେଇଟା ବହୁତ ଫ୍ୟାସିଲିଟି ଅଛି। ଲାଇଫ ମେମ୍ବର ଜୀବନ ସାରା ଆଉ ପଇସା ଦେବାକୁ ପଡିବନି, ଲାଇଫ ମେମ୍ବର ହେଇଗଲେ। ସାର୍ ଭଲ ଯୋଉଟା ସେଇଟା କରିବା ଆଉ। ଠିକ ଅଛି କରନ୍ତୁ ଆପଣ ଆଗଉଛନ୍ତି, କରନ୍ତୁ, ଟିକେ ଜେନ୍ୟୁନରେ କରନ୍ତୁ। ପିଲାମାନଙ୍କ ସାଙ୍ଗରେ, ଷ୍ଟାଫ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ସବୁ କରନ୍ତୁ, ସେମାନେ ଆପଣଙ୍କୁ ସପୋର୍ଟ ଦେବେ। ହଁ ସାର୍, ଆଉ ଗୋଟେ କଥା କହୁଥିଲି କଣ କି,
ବର୍ତ୍ତମାନ ମୁଁ ବେପାରୀ ଥିଲି, ବେପାରୀ ମାନେ ବୋହିକି ବେପାର କରୁଥିଲି ନା, ବର୍ତ୍ତମାନ ମୁଁ ହେବାକୁ ଚାହୁଁଛି ଯେମିତି ରୁଚି ଭାରତ ସେମାନେ ତାଙ୍କର ମାନେ ଆପଣ ବର୍ତ୍ତମାନ ଚେଷ୍ଟା କରନ୍ତୁ ଏସବୁ ସାର୍ଟିଫିକେଟ କଲା ପରେ ଡିଲର ଆପଏଣ୍ଟମେଣ୍ଟ କରନ୍ତୁ ଆପଣ ପ୍ରଡକ୍ଟ ର। ମୁଁ ସେଇଠି କରୁଛି କାହିଁକି ମୋ ବିଜନେସ ଟା ଅଲ ଓଡିଶା ମୁଁ ଚେଷ୍ଟା କରିବି ଆଜି ଫାଷ୍ଟ ଓଡିଶାରେ ସବୁ ଜାଗାରେ ପହଞ୍ଚୁ ଜିନିଷଟା 30ଟା ଜିଲ୍ଲା ଯୋଉ ଆମ ଓଡିଶା ଭିତରେ ଅଛି ଭାବୁଛି ପ୍ରତ୍ୟେକ ବ୍ଲକ ରେ ଗୋଟେ ଗୋଟେ ଡିଲରସିପ ଦେଲେ ହବ ନା ନିର୍ବାଚନ ମଣ୍ଡଳୀରେ? ନାଇଁ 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 ଡିଲରସିପ ଏତେଟା ଆପଣ କଣ୍ଟ୍ରୋଲ କରିପାରିବେନି। ଆପଣ ଧର ପ୍ରତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ରେ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ଦେବେ। ନାଇଁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ରେ ନେଲେ ହବ ଯେ ମାନେ ଆପଣ ଯଦି ନହେବେ ତାହେଲେ ଡିଷ୍ଟ୍ରିବ୍ୟୁଟର ନ ଦେଇକି ଆପଣ ପ୍ରତି ବ୍ଲକ ୱାଇଜ ଡିଲର ଦିଅନ୍ତୁ। ସବ୍ ଡିଲର ବୁଲିବେ ନା, ସବ୍ ଡିଲର ତାଙ୍କୁ ଦେଇଦେବେ। ସେ ମାନେ ଡିଲର ମାନେ ସବ୍ ଡିଲର ସେ ଆପଏଣ୍ଟମେଣ୍ଟ କରିବେ, ସେ ଟେନସନ, ସେ ମାଲ ତାଙ୍କୁ ବିକିବେ, ତାଙ୍କଠୁ ପଇସା ଆଣିବେ। ଆପଣ ଯଦି ଏକାଥରେ ଡିଲର ସବ୍ ଡିଲର ସବୁ ଦେଇଦେବେ ପ୍ରଥମରୁ ଦେଲେ ଅସୁବିଧା, ଆଉ କଣ୍ଟ୍ରୋଲ କରିପାରିବେନି, ପଇସା ଠକି ନେବେ, ବାକି ମାଗିବେ। ଆଉ ସବୁବେଳେ କହୁଛି ଆପଣ ବାକିଟା ଆପଣ ପ୍ରଫିଟ ଯେତିକି ହଉଛି ଧର ଆପଣଙ୍କର 20% ପ୍ରଫିଟ ହଉଛି, ସେଇ 20% ହିଁ ବାକି ଦେବେ। 20 ରୁ ଯଦି 30% ଦେଇଦେବେ ଆପଣ ରିକ୍ସ ଆସିଗଲା। ନାଇଁ ଆଜ୍ଞା ମୋର ଗୋଟେ ବର୍ତ୍ତମାନ ମୋର ବାକି ନାହିଁ କିଛି, ବହୁତ ଭଲ। ନାଇଁ ଦେଇପାରିବେ ଅପ୍ ଟୁ ଆପଣ ଧର ପ୍ରଫିଟ ଟା ବୁଡିଗଲା, ଧର କିଏ ଦେଲାନି, ଆପଣ ମୂଳ ଟା ରହିଗଲା, ତାପରେ ଯୋଉ ବାକି ରହିଛି ମାର୍କେଟ ରହିଲା 20%, ସେଇଟାରେ ଆପଣ କଣ ଦୌଡ଼ି ଦୌଡ଼ି 10% ଯୋଗାଡ଼ କରିଦେଲେ ବି ସେ ପ୍ରଫିଟ। ଆଉ ଯୋଉ ମୂଳରୁ ବାକି ଗଲେ ଭାରି ଅସୁବିଧା। ନାଇଁ ବାକି ନାହିଁ ମୁଁ ତ ମାନେ ବାକି ରହିଲେ ବି ମୁଁ କୋଉ ବାଟରୁ ଆଣିବି ସେ ଜାଣିପାରିବେନି। ଏମିତି ବାଟରେ ଯେମିତି କୁହନ୍ତି ମାଡୁଆଳି ମାନେ କେମିତି କଣ କହିକି କଷ୍ଟମରଠୁ ପଇସା ଟାଣି ଆଣିବେ କେହି ଜାଣିପାରୁନି, କାହିଁକିନା ସେ ଟ୍ରିକ୍ ଗୁରା ମୋ ମୁଣ୍ଡରେ ପଶି ଯାଇଛି ନା। ଠିକ ଅଛି, ଭଲ, ସେଇଟା ଭଲ କଥା। ଆଉ ମାନେ ଗୋଟେ ଗୋଟେ ପାୱାର ଗୋଟେ ଶକ୍ତି ଗୋଟେ ଅଟୋମେଟିକ ଗୋଟେ ଆସିଛି ଗୋଟେ ପଟେରେ, ସେ ଯେମିତିଆ ଲୋକଟା ହେଲେ ବି ମୁଁ ବିକିଦିଏ। ସେ ଯେତେ କମା ହଉ ମଦ ହଉ ଯାହା ହେଲେ ବି ମୁଁ ବିକିଦେବି, କହିଛି ମାନେ ବିକିବାଟା ଗ୍ୟାରେଣ୍ଟି। ବିଜନେସ ରେ ତ ସେଇଟା ମେନ୍ ଜିନିଷ ଆଉ ତାପରେ ଗୋଟେ ଗୋଟେ ଟ୍ରିକ୍ ସବୁ ତ ଆପଣଙ୍କଠୁ ତ ପ୍ରାୟ ସବୁ ଶିଖିଛୁ ଆମେ, ଓଡିଆ ପିଲା ଯେତିକି ତ ଆପଣ ଶିଖୁଛନ୍ତି, ତାଙ୍କ ମାନଙ୍କ ଭିତରେ ମୁଁ ବି ମଧ୍ୟ ଜଣେ। ଯାହା ହଉ ଆପଣ ଓଡିଶା ଭାଇ ମାନଙ୍କୁ ମନୋବଳ ବଢଉଛନ୍ତି। ଆଉ ବେଶୀ ମୁଁ ବି କରିଛି, ମାନେ ଏତେ ହାରିବା ପରେ ବି ମୋ ଧୈର୍ଯ୍ୟ ଧରି ଠିଆ ହେଇଛି ବି ମୋ ମନରେ ଇଚ୍ଛା ଅଛି ସେ ଏଲନ ମସ୍କ ଅମ୍ବାନୀ ମାନଙ୍କୁ ବି ଆଜି ଗୋଟେ ବିଜନେସ ଆଇଡିଆ ଦେଇଛି। ଆଜି ଗୋଟେ ଛାଡିଛି ଦେଖିବେ, ଆପଣଙ୍କର ଏବେ ସବୁ ଥାର୍ଡ ପାର୍ଟି ମାନୁଫାକ୍ଚରିଂ ହେଇଗଲାଣି। ମେଡିସିନ ହଉ, ସେ ଯୋଉ ସବୁ ଜିନିଷର ଛତୁଆ ହଉ, ସବୁ ସେମାନେ ଏକାଥରେ 10ଟା କମ୍ପାନୀ ପାଇଁ ତିଆରି କରୁଛନ୍ତି। ମାନେ ଲେବୁଲ ତାଙ୍କର ନାଁ ରହିବନି, ସେ ଯଦି ରହିବ ମାନୁଫାକ୍ଚରିଂ ମାର୍କେଟେଡ ବାଇ ଆପଣଙ୍କ ନାଁ ରହିଲା। ଆପଣ ଧର ଛତୁଆ କେଶର ଛତୁଆ ଆଇଲାଣି, ସୁଗାର ଫ୍ରି ଛତୁଆ ଆଇଲାଣି, ଆପଣ ଯୋଉ ସେଇଟାକୁ ଭଲ ଚାଲୁଛି। ଆଉ ଆପଣଙ୍କର ଯୋଉ ଚାଉମିନ ଟା ବହୁତ ଚାଲୁଛି ଭଲ, ଚାଉମିନ ଟା ଆପଣ ସେଗୁରା ମାନୁଫାକ୍ଚରିଂ କରିବେନି, ଆପଣ ଅଲଗା ଯୋଉ ବଡ ବଡ ଅଛନ୍ତି କଟକ ଭୁବନେଶ୍ୱର ହେରିକାରେ ବନଉଛନ୍ତି, ତାଙ୍କଠୁ ଥାର୍ଡ ପାର୍ଟି ଏକାଥରେ ତମେ ମାନୁଫାକ୍ଚରିଂ ଦବ, ତମର କିଛି ତା ଦେହରେ ଲେବୁଲ ଲଗେଇବନି, ମୋର ଫାର୍ମ ନାଁ ରହିବ। ସେଇଟା କେମିତି କରିବେ ସେ ଭିଡିଓ ଟା ମୁଁ ଦେଇଛି, ଦେଖିବେ, ଦେଖିଦେବେ ଆଜି। ନାଇଁ ସାର୍ ଜିନିଷ ତ ମୁଁ ଯେତିକି ମାନେ ମୁଁ ପଶିଲିନି ବିଜନେସ ରେ, ଯେତିକି ମୁଁ ଯେତିକି ରିସର୍ଚ୍ଚ କରିଛି ଯାହା ବି ବିକିବ ବିକ୍ରି ହେବାଟା ଗ୍ୟାରେଣ୍ଟି। ଯାହା ଯେମିତି କୋଉ ଜିନିଷଟା ନାହିଁ, ଯଦି ବିକ୍ରି ନ କରିପାରିବ ଏଟା ଖରାପ, କାହିଁକିନା ବିକ୍ରି ତ ନିଜେ ଜାଣି ଶୁଣିକା ଭୁଲ ହଉଛି ନା। ଦେଖ ବିଜନେସ ରେ କହିଲା ବେଳକୁ ମୁଁ ତ ଆପଣଙ୍କୁ କହିଥିଲି ମସଲାରେ ମୁଁ ହାରି ଯାଇଛି, ମସଲାରେ MDH ଏଭରେଷ୍ଟ ସେମାନେ ଆକାଶ ଛୁଇଁଛନ୍ତି, କିନ୍ତୁ ବିଜନେସ ଟା ଯିଏ ନ କରିପାରିବ ତା ପାଇଁ ଫେଲୁଅର। ନାଇଁ ମୋର ଗୋଟେ ସାଙ୍ଗର ପୁଅ, ତାକୁ ସେ ପ୍ରଥମେ ତା ବାପା 10,000 ରୁ 15,000 ଟଙ୍କା ଦେଇଥିଲା। ବର୍ତ୍ତମାନ ବର୍ଷେ ହେଇନି, ସେ ବର୍ତ୍ତମାନ ପର ଡେ ତାର 50,000 ଟଙ୍କା ସେଲ। ପର ଡେ 15 ଲକ୍ଷ ଟଙ୍କା ମାସକୁ ସେଲ ହଉଛି। ସେ ଭିଡିଓ ଟା ମୁଁ ଦେବି, କେମିତି ସେ କଲା, କଣ କଲା, ଇଏ କଲା, କେମିତି ଡେଭଲପ କଲା, କେମିତି ସେଲ ହେଲା। ବେଶୀ ବୟସ ହବନି ମ ତାକୁ, ମାକ୍ସିମମ୍ 22-23 ବର୍ଷ ପିଲାଟା।
ତା ମତେ ଆଜ୍ଞା ପୁଣି ଏବେ ଯାଇ ବାପା ଟାଣିକି ମତେ ନେଇକି ଗଲେ ତାଙ୍କ ପୁଅ ପାଖକୁ ଜବରଦସ୍ତ। ଆଉ କଣ ବେପାର କରିବୁ କୁହନ୍ତୁ ଆଜ୍ଞା, ମୋର ଭଲ ଚାଲିଛି, ଆପଣ କହିଥିଲେ କରିଥିଲେ। ମାନେ ମୁଁ ବି ଏକ୍ସପେକ୍ଟ କରିନଥିଲି ସେ ଏତେ ଜଲ୍ଦି ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି। ଏବେ ଗୋଟେ ଗାଡି ଏବେ ଇଏ ଗାଡିଟା ଆଣିଛି, ମାନେ ଡେଲିଭରି ଭ୍ୟାନ୍ ଟେ କିଣିଛି ଏବେ। ବହୁତ ଭଲ ବିଜନେସ କରୁଛି ସେ। କେମିତି କଲା ମୁଁ ତା ଭିଡିଓ ଟା ଦେବି। ଠିକ ଅଛି, ଆପଣ କରନ୍ତୁ, ଯେତେବେଳେ ମତେ କହିବେ। ଆଉ ମେମ୍ବର ହେଇଯାଆନ୍ତୁ। ଆଉ ଯଦି ଦରକାର ସେ ଯୋଉ ଯିଏ କରୁଛି ଆପଣଙ୍କର ଲେବର ଇଏ, ତାଙ୍କୁ ମୁଁ ଦେଇଦେବି ନମ୍ବର ଟା, ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କରିଦେବେ। ଆଜ୍ଞା ଆଜ୍ଞା, ମୁଁ ଦିନେ ଯିବି ଆଜ୍ଞା, ମୁଁ ଗଲେ ଆପଣଙ୍କୁ ଦେଖା କରିବି, ଆପଣଙ୍କୁ ୱାଟର ପାର୍କ ବୁଲିକି ଆସିବି ନିହାତି। ହେନେ ତ ୱାଟର ପାର୍କ ପ୍ରବଳ ଭିଡ, ଆଜି ତ ପ୍ରବଳ ଭିଡ ତ ସିଜିନ ଆସୁଛି ଆଉ, ଯାହାହେଲେ ଲୋକ ଏଇନା ଅଂଶୁପା ଟା ଟୁରିଷ୍ଟ ଜାଗା ଟା ତ। ଆଚ୍ଛା ଆଚ୍ଛା, ଅଂଶୁପା ତ ଯାଇଥିବ ନା, ଢେଙ୍କାନାଳ ପାଖରେ ସେଠି। ହଁ ମୁଁ ଥିଲି ଏଠି ଆଜ୍ଞା, ମୁଁ କଟକ ବିଡାନାସୀରେ ରହିଛି 7-8 ବର୍ଷ ନା, ତେଣୁ ଜାଗା ବୁଲି। ଠିକ ଅଛି, ଥରେ ଯାଆନ୍ତୁ ମତେ ସେଇଠି ପହଞ୍ଚିଲେ ଫୋନ କରିବେ, ମୁଁ କହିଦେବି। ଯାଆନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା, ନମସ୍କାର।